ନମସ୍କାର। ମୁଁ ଆଜି ମୋର ଆଉ ଏକ ସ୍ୱରଚିତ କବିତା ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। କବିତାଟି ଶୁଣିଲା ପରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଶୁଣିବା କବିତା। କବିତାର ଶୀର୍ଷକ ବସନ୍ତର ଆଗମନେ। ଏଥର ଶୁଣିବା ବସନ୍ତର ଆଗମନେ। ପହିଲି ବସନ୍ତ, ପାଦରେ ଅଳତା, ମଥାରେ ମଳୟ ଟିପା, ଛୁଇଁଲାଣି ଏ ଧରାକୁ ଚାରିଆଡ଼େ ରଙ୍ଗର ଛିଟା। ପହିଲି ବସନ୍ତ, ପାଦରେ ଅଳତା, ମଥାରେ ମଳୟ ଟିପା, ଛୁଇଁଲାଣି ଏ ଧରାକୁ ଚାରିଆଡ଼େ ରଙ୍ଗର ଛିଟା। ମନେ ପଡ଼େ ରାଧା ପ୍ରେମ ଗାଥା, ଯମୁନା ନଈକୁ କଦମ୍ବ ମୂଳ, ସେହି ଗାଇଆଳ ବଇଁଶୀ ସ୍ୱର। ବସନ୍ତର ମେଳି ମନେ ପଡ଼େ, ବଉଳ ଭିତରୁ କୁହୁତାନ, ବଉଳ ଭିତରୁ ସେହି କୁହୁତାନ ମନକୁ ଯେମିତି ଟାଣି ଧରେ। ଫଗୁଣର ଫଗୁ ରଙ୍ଗରେ ରଙ୍ଗରେ, କୃଷ୍ଣଚୂଡ଼ା ପତ୍ର ଆଢୁଆଳେ ଦିଶେ ନାଲି ନାଲି ହସର ପାଖୁଡ଼ା, ବସନ୍ତ ସ୍ୱାକ୍ଷର ଚାରିଆଡ଼େ। ଫଗୁଣର ଫଗୁ ରଙ୍ଗରେ ରଙ୍ଗରେ, କୃଷ୍ଣଚୂଡ଼ା ପତ୍ର ଆଢୁଆଳେ ଦିଶେ ନାଲି ନାଲି ହସର ପାଖୁଡ଼ା, ବସନ୍ତ ସ୍ୱାକ୍ଷର ଚାରିଆଡ଼େ। ଧନ୍ୟବାଦ।